ଦୟାକରି ଜଣେ ଜଣେ ଚାଲିକିରି ମାର୍କେଟରେ ଯାଆନ୍ତୁ, ଜମା ପଦାକୁ କେହି ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କରୋନା ଭାଇରସ ପାଇଁ କରୋନା ସଚେତନତା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତୁହାକୁ ତୁହା ଗଣମାଧ୍ୟମରେ ତାଙ୍କର ବୟାନ ରଖିଛନ୍ତି। ବିଭିନ୍ନ ଗାଁ ଗଣ୍ଡାରେ ଏବଂ ପଞ୍ଚାୟତରେ କିଭଳି ଭାବେ କରୋନା ଯେଉଁଭଳି ଭାବେ ସଂକ୍ରମିତ ହେଉଛି ତାର ରକ୍ଷା କରିବା ପାଇଁକି ଲକଡାଉନ୍ ମଧ୍ୟ କରାଯାଇଛି ଏବଂ କିଭଳି ଭାବେ ଘରୁ ନ ବାହାରିବା ପାଇଁ ମଧ୍ୟ ତାଗିଦ ମଧ୍ୟ କରାଯାଇଛି। ତେବେ ଆମେ ଆସିକି କଟକ ଜିଲ୍ଲାର ନିଆଳି ବ୍ଲକର ଏକ ବରୁଆ ପଞ୍ଚାୟତରେ ଆମେ ଆସି ପହଞ୍ଚୁଛୁ। ଏକ ଏଠି ଆମେ ଦେଖିବାକୁ ପାଇଲୁ ନିଆରାଦି ଘଟଣା ଏଠି ଦେଖିବାକୁ ପାଇଲୁ। ଏଠି ଦେଖିବାକୁ ମିଳିଲା ଯେ ଗାଁ ରାସ୍ତାକୁ ମଧ୍ୟ ସେମାନେ ବନ୍ଦ କରିଦେଇଛନ୍ତି। ଗାଁରୁ କେହି ବାହାରିବେ ବାହାରକୁ ଯିବେନି ବା ଗାଁ ଭିତରୁ କେହି ଆସିବେନି। ଏକ ଉଦାହରଣ ବା ଗୋଟେ ମେସେଜ୍ ବା ଦିଆଯାଉଛି ଅନ୍ୟମାନଙ୍କ ପାଇଁ। ଆମେ ଦେଖୁଛୁ ବିଭିନ୍ନ ହାଟମାନଙ୍କରେ ଛକମାନଙ୍କରେ ଲୋକ କିଭଳି ଭାବେ ରୁଣ୍ଡ ହେଉଛନ୍ତି ଏବଂ ଆଇନ କାନୁନକୁ ମାନୁନାହାନ୍ତି, କିନ୍ତୁ ଏକ ବରୁଆ ପଞ୍ଚାୟତରେ ସେମାନେ ଗାଁ ରାସ୍ତାକୁ ନିଜେ ଅବରୋଧ କରିଛନ୍ତି। ଗାଁ ବାହାରକୁ ଯାଇପାରିବେନି କେହି, ଗାଁ ଭିତରକୁ ମଧ୍ୟ ଆସିପାରିବେନି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ପ୍ରଚାର କରାଯାଉଛି ମଧ୍ୟ। ଏଭଳି ଏକ ଆମେ ଖବର ଆମ କଳିଙ୍ଗ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ନିଶ୍ଚିତ ଭାବେ ଆର ପ୍ରତିକ୍ରିୟା ନେବା, ଯେଉଁମାନେ ଉଦ୍ୟମ କରିଛନ୍ତି ତାଙ୍କ ସହିତ ସିଧା ଆମେ କଥା ହେବା। କହିବେ କି ଆପଣ ଡାକବାଜି ଯନ୍ତ୍ର ଦେହରେ କ'ଣ କହିବାକୁ ଚାହୁଁଛନ୍ତି? ଏ ଯେଉଁ ଆପଣ ଯେଉଁ କଣ୍ଟା ଝାଟି ପକାଇ ଯେଉଁ ରାସ୍ତା ଅବରୋଧ କରିଛନ୍ତି, ଉଦ୍ଦେଶ୍ୟ ଆଉ ମହତ କ'ଣ ରହିଛି? ଆମର ଉଦ୍ଦେଶ୍ୟ କିଛି ମନ୍ଦ ନୁହଁ। ଆମେ ଯେଉଁ ସାରା ବିଶ୍ୱ ବର୍ତ୍ତମାନ କରୋନା ପାଇଁ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଆ ପାଇଁ ମେଡିସିନ ନାହିଁ। ଆମେ ସଚେତନତା ଏବଂ ଅନୁରୋଧ ମାଧ୍ୟମରେ ଆମ ଗ୍ରାମବାସୀ, ପଞ୍ଚାୟତବାସୀ ଏବଂ ଅନ୍ୟ ବାସୀମାନଙ୍କୁ ଅନୁରୋଧ କରୁଛୁ, କିଏ ଘରୁ ବାହାରନ୍ତୁ ନାହିଁ, କରୋନା ପାଇଁ ମେଡିସିନ ନାହିଁ। ଆପଣମାନେ ଯଦି ନିତ୍ୟ ବ୍ୟବହାର ଜିନିଷ ଯିବା କଥା, କୌଣସି ପରିସ୍ଥିତିରେ ମେଡିସିନ ବ୍ୟତୀତ ପନିପରିବା ଅଳ୍ପ ବହୁତ ଆମ ଗାଁ ପଞ୍ଚାୟତରେ ଅଛି, ମେଡିସିନ ପାଇଁ ଜଣେ ଅଧେ ଚାଲି ଚାଲି ଯାଆନ୍ତୁ, ମୁହଁରେ ମୁଖା କିମ୍ବା ଗାମୁଛା ରୁମାଲ ବାନ୍ଧି ଯାଆନ୍ତୁ। ତେଣୁ ଉଦ୍ଦେଶ୍ୟ ଆଜ୍ଞା ରୋଡ ବନ୍ଦ କରିବାର ଆମର ଆବିଳତା ନାହିଁ। ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଟେକି ସାରିଲେଣି, ନବୀନ ପଟ୍ଟନାୟକ ବାପା ମା ରାଣ ଇଣ୍ଡାଇରେକ୍ଟଲି ପକେଇକିରି ଅନୁରୋଧ କରୁଛନ୍ତି, ଆମେ ମେଡିସିନ ନାହିଁ ବୋଲି। ତେଣୁକରି ଆମେ ଆମ ପଞ୍ଚାୟତବାସୀ କେମିତି ଭଲରେ ରହିବେ ତାର ହିତ ପାଇଁ ଏ ବ୍ୟବସ୍ଥା କରିଛୁ। ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। କହିବେ କି ଆପଣ ଏକ ବରିଆ ପଞ୍ଚାୟତ କିଛି କିଛି ଜାଗାରେ ମଧ୍ୟ ଲୋକ ରୁଣ୍ଡ ହେଉଛନ୍ତି, କିନ୍ତୁ ଆପଣ ଯେଉଁ ବାଡ଼ ବୁଝିକି କ'ଣ ଆପଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ? ଇଏ ବାଡ଼ ବନ୍ଦ ହେଇଛି, କେବଳ ବାହାର ଲୋକ ପଶିପାରିବେ ନାହିଁ, ଏପଟ ଲୋକ ବାହାରୁ ଯେ କରୋନା ଭାଇରସକୁ ଗାଁକୁ ପୁରେଇ ନେବେ ନାହିଁ। ନା ଆଉ କିଛି ଅନ୍ୟ ଯେଉଁ ଆମେ ଦେଖୁଛୁ ନିଆଳି ବ୍ଲକରେ ବିଭିନ୍ନ ଜାଗାରେ କେଉଁଭଳି ଭାବେ ଲୋକମାନେ ଏକାଠି ରହୁଛନ୍ତି, ମାନେ ମାନେ ହାଟ ହେଉ ବିଭିନ୍ନ ବାହାନା କରି ରାସ୍ତାକୁ ଆସୁଛନ୍ତି, ସରକାରଙ୍କ କଟକଣା ସହିତ ଲୋକ ମାନୁନାହାନ୍ତି, ଆପଣ କିନ୍ତୁ ଯେଉଁ ବାଡ଼ ବନ୍ଦ କରିକି ଆପଣମାନେ ଆହୁରି ଅନ୍ୟ କ'ଣ ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି? ଆମର ଏ କରୋନା ଭାଇରସରୁ କେମିତି ଆମ ଗାଁ ମୁକ୍ତ ହେବ, ଆମ ପଞ୍ଚାୟତ ମୁକ୍ତ ହେବ, ଦେଶ ମୁକ୍ତ ହେବ, ତାହା ପାଇଁ ଆମେ ଆମ ଗାଁକୁ ବନ୍ଦ କରୁଛୁ, ବାଟଟା ବନ୍ଦ କରୁଛୁ, ବାହାର ଲୋକ ପଶିବେନି କି କୌଣସି କରୋନା ଭାଇରସ ଆଦିକୁ ପ୍ରବେଶ କରିପାରିବେନି। ଆପଣ ଦେଖୁଥିଲେ ଏଇଟା ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି ନିଆଳି ବ୍ଲକରେ ଏକ ବରୁଆ ପଞ୍ଚାୟତ, କିଭଳି ଭାବେ ଗାଁର ଲୋକ ମାନେ ତାଙ୍କ ମନ ଭିତରେ ଯେତେ ଜାଗ୍ରତ ହୋଇଥିଲା କରୋନା ଭୂତାଣୁ କିଭଳି ଦୂର କରିହେବ, ଗାଁରେ ରାସ୍ତା ଅବରୋଧ କରାଯାଇଛି, ଡାକବାଜି ଯନ୍ତ୍ରରେ କେମିତି ଲୋକଙ୍କୁ ସଚେତନତା କରାଯାଉଛି, ନିହାତି ଭାବେ ଗୋଟେ ନିଆରା ପ୍ରୟାସ କରାଯାଇଛି ଏକ ବରୁଆ ପଞ୍ଚାୟତରେ। କିନ୍ତୁ ଅନ୍ୟ ଜାଗାରେ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ସ୍ଥାନରେ କେବଳ ଲୋକ ରୁଣ୍ଡ ହେଉଛନ୍ତି, ପୋଲିସ ନାକେଦମ ହେଉଛି ସେମାନଙ୍କୁ ବୁଝିବା ପାଇଁ, କିନ୍ତୁ କରୋନା ଭୂତାଣୁକୁ ରକ୍ଷା କରିବା, ରକ୍ଷା ପାଇଁ, ନିଜ ରକ୍ଷା ପାଇଁ, ନିଜ ପରିବାର ରକ୍ଷା ପାଇଁ ନିହାତି ଭାବେ ଘରେ ଆପଣମାନେ ରୁହନ୍ତୁ, ଭୂତାଣୁଠୁ ଦୂରେଇ ରୁହନ୍ତୁ। ଯେହେତୁ ମହାମାରୀ ରୂପ ନେଇଛି, ଇଟାଲୀ ଆମେରିକା ଶକ୍ତିଶାଳୀ ଦେଶ ସେଠି ତ ହାର ମାନୁଛି କରୋନା ପାଇଁ, ନିହାତି ଭାରତର ଆଉ ଓଡ଼ିଶାର ଲୋକମାନେ ସଚେତନ ହୁଅନ୍ତୁ। ମାତ୍ର 14 ତାରିଖ ଯାଏ ଯେଉଁ ସରକାର ଯେଉଁ ଡେଡ୍ ଲାଇନ୍ ଜାରି କରିଛନ୍ତି ତାକୁ ମାନନ୍ତୁ। ଏ କଳିଙ୍ଗ ଟିଭିରେ ଆମେ ନିହାତି ଭାବେ ଆମେ ଅପିଲ୍ କରୁଛୁ।